ଜୟ ଜଗନ୍ନାଥ। ଓଡ଼ିଶାର ଏକ ଛୋଟ ଗାଁରେ ଜଣେ ଗରିବ ଏବଂ ସରଳ ଭକ୍ତ ଲକ୍ଷ୍ମୀ ଦାସ ରହୁଥିଲେ। ଲକ୍ଷ୍ମୀ ଦାସ ଭଗବାନ ଜଗନ୍ନାଥଙ୍କର ଜଣେ ବଡ଼ ଉପାସକ ଥିଲେ। ସେ ପ୍ରତିଦିନ ମନ୍ଦିର ଯିବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଗରିବ କାରଣରୁ ତାଙ୍କ ପାଇଁ ପୁରୀ ଯିବା ସମ୍ଭବ ନଥିଲା। ସେ କେବଳ ଭଗବାନଙ୍କ ନାମ ଜପ କରୁଥିଲେ ଏବଂ ତାଙ୍କ ସେବାରେ ନିଜକୁ ନିମଗ୍ନ ରଖୁଥିଲେ। ଦିନକର କଥା, ଲକ୍ଷ୍ମୀ ଦାସ ଜାଣିବାକୁ ପାଇଲେ ଯେ ଗାଁର ଜଣେ ଧନୀ ବ୍ୟବସାୟୀ ଭଗବାନ ଜଗନ୍ନାଥଙ୍କ ପାଇଁ ଏକ ଭବ୍ୟ ଯଜ୍ଞ ଆୟୋଜନ କରୁଛନ୍ତି। ଲକ୍ଷ୍ମୀ ଦାସଙ୍କୁ ଲାଗିଲା ଯେ ଏହା ଭଗବାନଙ୍କ ଦର୍ଶନ ଏବଂ ତାଙ୍କ ପାଇଁ ସେବା କରିବାର ଗୋଟେ ସୁଯୋଗ। ସେହି ଯଜ୍ଞରେ ସାମିଲ ହେବା ପାଇଁ ସେ ବହୁତ ଉତ୍ସାହିତ ଥିଲେ। ଯଜ୍ଞ ଆରମ୍ଭ ହେଲା ଏବଂ ଗାଁର ସମସ୍ତ ଲୋକ ସେଠାରେ ଏକତ୍ରିତ ହେଲେ। ବ୍ୟବସାୟୀ ଭଗବାନଙ୍କ ପାଇଁ ବିଭିନ୍ନ ପ୍ରକାର ଭୋଗ ବା ପ୍ରସାଦ ପ୍ରସ୍ତୁତ କରାଇଥିଲେ। ଯେତେବେଳେ ଭୋଗ ଅର୍ପଣ କରିବାର ସମୟ ଆସିଲା, ଲକ୍ଷ୍ମୀ ଦାସ ଦେଖିଲେ ଯେ ବ୍ୟବସାୟୀ ଭଗବାନଙ୍କୁ ନିଜ ପସନ୍ଦ ଅନୁସାରେ ପ୍ରସାଦ ଚଢ଼ାଇଛନ୍ତି। ଯଦିଓ ଭଗବାନ ଜଗନ୍ନାଥଙ୍କୁ ସରଳ ଏବଂ ସାଦା ଭୋଜନ ପସନ୍ଦ, ଲକ୍ଷ୍ମୀ ଦାସ ଏହା ଦେଖି ଟିକେ ଦୁଃଖିତ ହେଲେ। ଲକ୍ଷ୍ମୀ ଦାସଙ୍କ ପାଖରେ ଭଗବାନଙ୍କୁ ଅର୍ପଣ କରିବା ପାଇଁ କିଛି ଦାମୀ ଜିନିଷ ନଥିଲା। ସେ କେବଳ ଭକ୍ତିର ସହିତ ନିଜ ଘରୁ କିଛି ସାଦା ଶାଗ ଏବଂ ଭାତ ନେଇ ଆସିଥିଲେ। କିନ୍ତୁ ବ୍ୟବସାୟୀଙ୍କର ସେହି ଭବ୍ୟ ଆୟୋଜନ ଭିଡ଼ ଭିତରେ ଲକ୍ଷ୍ମୀ ଦାସଙ୍କୁ କେହି ଗୁରୁତ୍ୱ ଦେଲେ ନାହିଁ। ବରଂ ଲୋକମାନେ ତାଙ୍କୁ ଉପହାସ କଲେ ଏବଂ ତାଙ୍କୁ ସେଠାରୁ ଦୂରକୁ ଚାଲିଯିବାକୁ କହିଲେ। ଲକ୍ଷ୍ମୀ ଦାସ ମନ ଦୁଃଖରେ ଏକ କୋଣକୁ ଯାଇ ବସିଲେ ଏବଂ ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କଲେ। ସେ କହିଲେ, ହେ ପ୍ରଭୁ, ମୁଁ ଜଣେ ଗରିବ ମଣିଷ। ମୋ ପାଖରେ ଦେବା ପାଇଁ ଏହି ସାମାନ୍ୟ ଶାଗ ଭାତ ଛଡ଼ା ଆଉ କିଛି ନାହିଁ। କୃପା କରି ଏହାକୁ ଗ୍ରହଣ କରନ୍ତୁ। କୁହାଯାଏ ଯେ ସେହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ବ୍ୟବସାୟୀଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ସବୁ ଦାମୀ ପଦାର୍ଥ ଭଗବାନ ଗ୍ରହଣ କଲେ ନାହିଁ, କିନ୍ତୁ ଲକ୍ଷ୍ମୀ ଦାସଙ୍କ ହାତରୁ ସେହି ଶ୍ରଦ୍ଧାର ଶାଗକୁ ପ୍ରଭୁ ଗ୍ରହଣ କଲେ। ଯଜ୍ଞ କରୁଥିବା ପଣ୍ଡିତମାନେ ଅନୁଭବ କଲେ ଯେ ଭଗବାନ ସେହି ସରଳ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ଅଛନ୍ତି। ଧନୀ ବ୍ୟବସାୟୀ ଏବଂ ଗାଁ ଲୋକ ବୁଝିପାରିଲେ ଯେ ଭଗବାନ କେବଳ ବାହ୍ୟ ଆଡମ୍ବର ଚାହାନ୍ତି ନାହିଁ, ସେ କେବଳ ପ୍ରେମ ଏବଂ ଭକ୍ତିର ଭୋକିଲା। ଲକ୍ଷ୍ମୀ ଦାସଙ୍କ ଭକ୍ତି ସମସ୍ତ ପାଇଁ ଏକ ଶିକ୍ଷା ପାଲଟିଗଲା। ଭଗବାନ ଶ୍ରୀ ଜଗନ୍ନାଥ କେବଳ ଭକ୍ତିର ଭାବ ଦେଖନ୍ତି, ଧନ ସମ୍ପତ୍ତି ନୁହଁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ। ଧନ୍ୟବାଦ।